ଦୁନିଆରେ ଦରକାରଠୁ ଅଧିକ ନିର୍ଭରଶୀଳ କାହା ଉପରେ ହୁଅ ନାହିଁ। ଯଦି ତୁମେ କାହା ଛାଇ ତଳେ ରହୁଛ ତ ନିଜର ଛାଇ ବି ଦେଖାଯିବନି। ମୋତେ କିଏ ହସେଇବ, କିଏ କନ୍ଦେଇବ, ତାହା ମୁଁ ଠିକ୍ କରିବି, ସାମ୍ନା ଲୋକ ନୁହେଁ। କାହା ଅଧୀନରେ ନୁହଁ, ସ୍ୱାଧୀନରେ ବଞ୍ଚିବା ଶିଖ। ଥରେ ଗୋଟେ ପରିବାରରେ ଘରର ମୁଖିଆ, ଯିଏକି ବୟସ୍କ ବ୍ୟକ୍ତି ଥିଲେ, ଦିନେ ତାଙ୍କ ଆଖିରେ ଯନ୍ତ୍ରଣା ଅନୁଭବ ହେଲା। ଆଉ ଡକ୍ଟରଙ୍କୁ ଦେଖାଇବାରୁ ସେ ଆଖି ଅପରେସନ୍ କରିବାକୁ ପଡ଼ିବ ବୋଲି ପରାମର୍ଶ ଦେଲେ। ବୟସ୍କ ବ୍ୟକ୍ତି ଜଣକ କହିଲେ, "ମୋର ଆଖି ତ ବେଶୀ କିଛି ଖରାପ ହେଇନାହିଁ, ବେକାରଟାରେ କାହିଁକି ପଇସା ଖର୍ଚ୍ଚ କରିବି? ମେଡ଼ିସିନରେ ତ ଠିକ୍ ହେଇଯିବ।" କିଛି ଦିନ ଗଲା ପରେ ଆଖିର ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ସେ ପୁଣି ଡକ୍ଟରଙ୍କ ପାଖକୁ ଗଲେ। ଆଖି ଦେଖିବା ପରେ ଡକ୍ଟର କହିଲେ, "ଦେଖ ବାବା, ଏଥର ତ ନିହାତି ଅପରେସନ୍ କରିବାକୁ ପଡ଼ିବ, ନହେଲେ ଆଖିକୁ ଦେଖାଯିବ ନାହିଁ।" ବ୍ୟକ୍ତି ଜଣକ କହିଲେ, "ନା, ସେମିତି କିଛି ହେବନି। ଯଦିଓ ଖରାପ ହେଲା, ମୋର ଚାରି ପୁଅ, ଚାରି ବୋହୂ, ନାତି ନାତୁଣୀ, ଏମାନେ ତ ସମସ୍ତେ ମୋର ଆଖି। କେହି ନା କେହି ତ ମୋ ପାଖରେ ଜଗି ରହିବେ।" ଏମିତି କେତେ ଦିନ ଗଲା ପରେ ଘରେ ନିଆଁ ଲାଗିଗଲା। ସମସ୍ତେ ବାହାରକୁ ପଳାଇଲେ, କିନ୍ତୁ ବୃଦ୍ଧ ବ୍ୟକ୍ତି ଜଣକ ଆଖିକୁ ଦେଖା ନଯିବା କାରଣରୁ କୁଆଡ଼େ ଯାଇପାରିଲେନି। ତାଙ୍କୁ ନେବା ପାଇଁ କେହି ଆସିଲେନି। ଏତିକି ବେଳେ ତାଙ୍କର ଜଣେ ପଡ଼ୋଶୀ ବହୁତ କଷ୍ଟରେ ବୃଦ୍ଧଙ୍କୁ ନିଆଁରୁ ଉଦ୍ଧାର କଲେ। ସେତେବେଳକୁ ତାଙ୍କ ଦେହଟା ଦରସିଝା ହୋଇଯାଇଥିଲା, ହେଲେ ଜୀବନଟା ବଞ୍ଚିଗଲା। ସେତେବେଳେ ବୃଦ୍ଧ ବ୍ୟକ୍ତି ଜଣକ ଚିନ୍ତା କଲେ, ଆଜି ଯଦି ମୋ ଆଖି ଥାନ୍ତା, ମୁଁ ଯଦି ଡକ୍ଟରଙ୍କ କଥା ମାନିଥାନ୍ତି, ତ ମୋର ଆଜି ଏ ଅବସ୍ଥା ହୋଇନଥାନ୍ତା। ସେଇ ଡକ୍ଟର ଆଉ କେହି ନୁହଁ, ସେ ଆମ ମନର ଗୁରୁ। ହେଲେ ମଣିଷ ମାନୁଛି କେଉଁଠି? ତାକୁ ତ ପରିବାର ଦରକାର, ସମ୍ପର୍କୀୟ, ସାଙ୍ଗସାଥି, ବନ୍ଧୁବାନ୍ଧବ ଉପରେ ଭରସା ଅଛି, ପଇସାର ଅହଙ୍କାର ଅଛି। ସେଥିପାଇଁ ଆଉ କିଛି ଦେଖାଯାଉନି। ସବୁବେଳେ ଅନ୍ୟ ଉପରେ କାହିଁକି ନିର୍ଭର କରୁଛ? ଇଏ ମୋ ପାଇଁ ଏଇଟା କରିବ, ମୋ ବନ୍ଧୁବାନ୍ଧବ ମୋତେ ସାହାଯ୍ୟ କରିବେ, ମୋ ସାଙ୍ଗ ମୋ ସାଥିରେ ଅଛି, ମୋ ଭାଇ ମୋ ପଛଆଡ଼େ ଅଛି, ସବୁବେଳେ ଏଇ ଭାବନାରେ କାହିଁକି ରହିଛ? ଗୋଟେ କଥା ସବୁବେଳେ ମନେ ରଖିବ, ଏ କଳିଯୁଗ, ଏଠି କେହି କାହାର ନୁହେଁ। ତୁମକୁ ସେତେବେଳେ ଯାଏ ଲୋକ ଖୋଜିବେ, ଯେତେବେଳେ ତୁମେ ତାଙ୍କର ଦରକାର ଥିବ। ଏଠି ସବୁ ସ୍ୱାର୍ଥପର। ଲୋକ ସେତେ ଦିନ ଯାଏ ତୁମ ପାଖରେ ରହିବେ, ଯେତେ ଦିନ ତୁମ ପାଖରେ ବ୍ୟାଙ୍କ ବାଲାନ୍ସ ଥିବ। ତୁମ ଭଲ ଦିନରେ, ତୁମ ଖୁସିରେ ସମସ୍ତେ ସାଥ ଦେବେ। ସମୟ ଖରାପ ପଡ଼ିଲେ, ପାଖରେ ପଇସା ନଥିଲେ, ବାହାର ଲୋକଙ୍କ କଥା ତ ଛାଡ଼, ନିଜ ଲୋକ ବି ଦୂରେଇ ଯିବେ। ତୁମେ ଯାହା ପାଇଁ ଯାହା ବି ଉପକାର କର, ଯଦି ତୁମ ଦ୍ୱାରା ଟିକେ ଭୁଲ ହୋଇଗଲା, ତ ସେ ଉପକାର ସବୁ ଭୁଲିଯିବେ। ଯେଉଁ ଭରସା ଅନ୍ୟ ଉପରେ ଅଛି, ଯଦି ସେଇ ଭରସା ନିଜ ପାଖରେ ରଖିବ ତ ଜୀବନ ବଦଳିଯିବ। ଅନ୍ୟ ଉପରେ ନିର୍ଭର କରିବା ଛାଡ଼ି ନିଜ ଭିତରର ଆତ୍ମବିଶ୍ୱାସକୁ ବଢ଼ାଅ। ଭଗବାନ ମଣିଷକୁ ଏ ଦୁନିଆକୁ ଖାଲି ମସ୍ତିଷ୍କ କରି ପଠେଇ ନାହାନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି କଳା ଭରିକି ରହିଛି। ବଡ଼ ହେଉ ବା ଛୋଟ କାମ ହେଉ, ମୁଁ କ'ଣ କରିପାରିବି ତାହା କର। କେଉଁ କାମକୁ ବି ଛୋଟ ଭାବନି। କିଏ କ'ଣ ପ୍ରଥମ ପାହାଚ ନ ଚଢ଼ି ଶେଷ ପାହାଚରେ ପହଞ୍ଚି ପାରେ କି? ଅନ୍ୟର ରାଜଉଆସରେ ଚାକର ରହିବା ଅପେକ୍ଷା ନିଜ କୁଡ଼ିଆରେ ରାଜ କରିବା ଭଲ। ଥରେ ଭାବ, ଯିଏ ବି ଆଜି ବଡ଼ ମଣିଷ ହେଇଛି, ସଫଳତାର ଶୀର୍ଷରେ ପହଞ୍ଚିଛି, ତାଙ୍କର ଜୀବନଶୈଳୀ ଏତେ ସହଜ ନଥିଲା। ଅନେକ ଦୁଃଖ କଷ୍ଟ, କେତେ ବାଧାବିଘ୍ନ, କେତେ ଘାତ ପ୍ରତିଘାତ ସହି, କେତେ ସଂଘର୍ଷ କରି ସେମାନେ ଆଜି ସେଇ ଜାଗାରେ ପହଞ୍ଚିଛନ୍ତି। ସ୍ୱୟଂ ଭଗବାନ ମଧ୍ୟ ମନୁଷ୍ୟ ଅବତାରରେ ଅନେକ ଦୁଃଖ କଷ୍ଟ ସହି ଆମକୁ ଉଦାହରଣ ଦେଇ ଯାଇଛନ୍ତି। ଆମେ ତ ଛାର ମଣିଷ। ପକ୍ଷୀଟିଏ ଯେତେବେଳେ ଗଛର ଉପର ସରୁ ଡାଳରେ ବସେ, ତାର ଡାଳ ଭାଙ୍ଗିଯିବାର ଭୟ ନଥାଏ, କାହିଁକି ନା ତାର ନିଜ ଡେଣା ଉପରେ ଭରସା ଥାଏ। ମନରେ ଏଇ ଦୃଢ଼ ନିଷ୍ପତ୍ତି ନିଅ କି ମୋତେ ବି କିଛି କରିବାକୁ ହେବ। ଯେତେ ଯାହା ବାଧାବିଘ୍ନ ଆସୁ ପଛେ, ମୁଁ ମୋ ନିଷ୍ପତ୍ତି ବଦଳେଇବି ନାହିଁ।